ନବଦାସଙ୍କ ହତ୍ୟା ଘଟଣାକୁ 12 ଦିନ ବିତିଲାଣି, ହେଲେ ପୋଲିସ କିଛି ଠୋସ୍ ପ୍ରମାଣ ପାଇନି। ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଛି, କିନ୍ତୁ କାହିଁକି ନବଙ୍କୁ ହତ୍ୟା କରାଗଲା ସେସବୁ ଉପରେ ମୁହଁ ଖୋଲିନି ଗୋପାଳ, ଯାହାକୁ ନେଇ ବଢ଼ୁଛି ଦ୍ୱନ୍ଦ। କାରଣ ପୋଲିସ ତଦନ୍ତ ଉପରେ ନାନା ପ୍ରକାର ପ୍ରଶ୍ନ ଉଠୁଛି। କେସ୍ ଚପାଇ ଦେବାକୁ ଉଦ୍ୟମ ଚାଲିଛି ବୋଲି ବିରୋଧୀ କହୁଥିବା ବେଳେ ଆଉ କିଛି ଦିନ ତଦନ୍ତରେ ସମୟ ଲାଗିବ ବୋଲି କହିଛନ୍ତି ପୋଲିସ ଡିଜି। ସେପଟେ ଅଭିଯୁକ୍ତ ଗୋପାଳ ଅହମ୍ମଦବାଦ ଯିବାବେଳେ ଝାରସୁଗୁଡ଼ା ଏୟାରପୋର୍ଟରେ ହସୁଥିବା ଭିଡ଼ିଓ ଏବେ ଭାଇରାଲ ହେଉଛି, କିନ୍ତୁ କିଏ କହୁଛନ୍ତି ହସିବା ପଛରେ କିଛି ରହସ୍ୟ ରହିଛି ତ ଆଉ କିଏ କହୁଛନ୍ତି ଗୋପାଳର ମାନସିକ ସ୍ଥିତି ଖରାପ ରହିଛି। ଆପଣ ଭାବୁଥିବେ ଗୋପାଳ କ'ଣ ପାଇଁ ହସିଲା, ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଖବରକାଗଜରେ ନିଜ ଫଟୋକୁ ଦେଖି ଛୋଟ ହୋଇ ହସୁଥିବାର କୁହାଯାଉଛି। ଏ ହସୁ ଦେଖି ରହସ୍ୟ ଆହୁରି ବଢ଼ୁଛି ଓ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୋପାଳ ମୁହଁରେ ଅନୁତାପର ଚିତ୍ର ନାହିଁ, ଆତ୍ମବିଶ୍ୱାସର ସହ ଏୟାରପୋର୍ଟରେ ସୋଫାରେ ବସିଛନ୍ତି ଗୋପାଳ। ପାଖରେ କେହି ନାହାନ୍ତି, ଘରେ ବସି ଚା ପିଇଲା ଭଳି ସୋଫାରେ ବସି ହସୁଛନ୍ତି ଗୋପାଳ। ଏ ଦୃଶ୍ୟ ଦେଖିଲେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି, ଗୋପାଳ ଡ୍ରାମା କରୁନି ତ? ସିନ୍ ରିଏକ୍ରିଏସନ୍ ବେଳେ ମଧ୍ୟ ଗୋପାଳଙ୍କ ମୁହଁରେ ଅନୁଶୋଚନା ନଥିଲା। ଗୋପାଳଙ୍କର ରିମାଣ୍ଡ ଅବଧି ଆହୁରି 5 ଦିନ ବଢ଼ିଯାଇଛି। ବୋଧହୁଏ ନିଜର ଖବର ପଢି ଏମିତି ପ୍ରତିକ୍ରିୟାଶୀଳ ହୋଇଛି ଗୋପାଳ, ଯାହା କୁହାଯାଉଥିଲା କି ଗୋପାଳର ବାଇପୋଲାର ଡିଜର୍ଡର ଅଛି, ସେଥିପାଇଁ ମଧ୍ୟ ଏଭଳି ପ୍ରତିକ୍ରିୟାଶୀଳ ହୋଇଥାଇ ପାରେ ବୋଲି ଚର୍ଚ୍ଚା ହେଉଛି। ମିଛ ଧରିବା ପାଇଁ ଗୋପାଳର ନାର୍କୋ ପଲିଗ୍ରାଫ ଟେଷ୍ଟ କରାଯିବ, ସେଥିପାଇଁ ଗୋପାଳକୁ କୋଲକାତା ଦେଇ ଗୁଜରାଟ ନିଆଯାଉଥିଲା। ତା ସୁରକ୍ଷା ମଧ୍ୟରେ ଅଭିଯୁକ୍ତକୁ ନେଉଥିଲା କ୍ରାଇମବ୍ରାଞ୍ଚ। ଏହି ସମୟରେ ଏୟାରପୋର୍ଟରେ ହସିଥିଲା ଗୋପାଳ। ରିପୋର୍ଟ।